କଲେକ୍ଟର ତ ଆସିଥିଲେ ସେଠି ଖାଇବା ପାଇଁ ଆସିଥିଲେ, ସେ ଗୋଟେ ବ୍ରାହ୍ମଣ ରଥଯାତ୍ରାର ହିନ୍ଦୁ ଧର୍ମର ବ୍ରାହ୍ମଣ ହେଇକି ସେ ମାଂସ ଖାଇତେ ଆସିଥିଲା କି ଡିଏଫ ସହିତ ମୋ ପୁଅକୁ ମାରିବା ପାଇଁ ଆସିଥିଲା, ସେ ଯଦି କଲେକ୍ଟର ଉପସ୍ଥିତ ହେଲା ଏଠି ଡାକ୍ତରଖାନାକୁ ନ ନେଇକି ସି ଡି ଏମ୍କୁ ଅର୍ଡ଼ର ଦେଲା କେମିତି ଏଟାକୁ ଡାଇନ କ୍ଲିୟରାନ୍ସ ଜମାନବନ୍ଦି ନେବା ପାଇଁ, ସେଇ କଲେକ୍ଟର ଦେଇଛି, ସେଇ କଲେକ୍ଟରକୁ ମୁଁ ନିଶ୍ଚିତ ହାଇକୋର୍ଟକୁ ଟାଣିବି। ତେଣୁ ସେଦିନ ହେଉଛି ରଥଯାତ୍ରା, ଗୋଟେ ଜଣେ IAS ଅଫିସର ସେ ବ୍ରାହ୍ମଣ, ଏବଂ ବ୍ରାହ୍ମଣ ସେ ରଥଯାତ୍ରାରେ ସେଠି ମାଂସ ଖାଇତେ ଆସିଥିଲା, ଯେ କେଉଁ ସମ୍ବିଧାନ ଅଛି, IAS ସମ୍ବିଧାନ ଅଛି, ପୁଅ ମରିଗଲେ ବାପୁକୁ ଖବର ଦେବେନି, ଯଦି କଲେକ୍ଟର ସେଠି ଉପସ୍ଥିତ ଥିଲେ ସେ କାହାକୁ ନିର୍ଦ୍ଦେଶ ଦେଲେ ଯେ ଜଣେ 95 ଭାଗ ପୋଡ଼ି ଯାଇଛି, ତା'ର ଜରୁରୀ ଚିକିତ୍ସା ନ କରାଯାଇକି ଜବାନବନ୍ଦି ନିଆଗଲା, ତାଙ୍କୁ କିଏ ଅଧିକାର ଦେଲା, ଆମକୁ କ'ଣ ପାଇଁ ଖବର ଦେଲାନି ସେ ଜିଲ୍ଲାପାଳ କି ଫରେଷ୍ଟ ଡିପାର୍ଟମେଣ୍ଟ କି ସେ ପୋଲିସ ବାଲା? ମୁଁ ସାର୍ ଆପଣଙ୍କର ଜିଲ୍ଲାପାଳଙ୍କ ଉପରେ ସନ୍ଦେହ ହେଉଛି। ତେଣୁ ଏ ସବୁ ଘଟଣାର ପୁରା ସନ୍ଦେହ ହେଉଛି, କାହିଁକି ନା ଜିଲ୍ଲାପାଳ ଏଠି ଉପସ୍ଥିତ ଥିଲେ, କାହା ନିର୍ଦ୍ଦେଶ ଜିଲ୍ଲାପାଳ ADMକୁ କହିକି ଜବାନବନ୍ଦି ନେଇଛନ୍ତି, ଜଣେ 90 ଭାଗ ପୋଡ଼ି ଯାଇଛି, ତାର ଟ୍ରିଟମେଣ୍ଟ ଆଗେ ନା ଜବାନବନ୍ଦି ନେବେ, ସେ କ'ଣ ମରିଯାଉଥିଲା କି? ତାକୁ କଟକ ବ୍ରହ୍ମପୁର ସେ ଡାକ୍ତର କରିଥିଲା, ତାକୁ କାଟିକି କଟକକୁ କିଏ କଲା? ପାଖର ବିଶାଖପାଟଣା ଭାଇଯାକ କ'ଣ ପାଇଁ କଲେକ୍ଟର ନେଲେନି? ଆଉ DFO ସେଠି ଚୁର ଭଳିଆ ଲୁଚୁଛି, 12 ତାରିଖରେ କୁଆଡ଼େ ଯାଇକି ଲୁଚିଥିଲା, 10 ଦିନ ପରେ ଆସିଲା, ସେ ଯଦି ସମ୍ପୃକ୍ତ ନୁହେଁ ସେ ତାକୁ ମେଡ଼ିକାଲ ନେବା ଜାଗାରେ ସେଠି ଜବାନବନ୍ଦି ନେବାର କ'ଣ ନେଉଥିଲା? ସେଠି ସେଇ DFO ଆଉ ମମତା ରାଣୀ ପଣ୍ଡା, ଇଏ କଲେକ୍ଟର ଆଉ ତହସିଲଦାର ସେଦିନ ତାଙ୍କୁ କିଏ କହିଲା ଆସିକି ଜବାନବନ୍ଦି ମୃତ୍ୟୁକାଳୀନ ଜବାନବନ୍ଦି ନେବା ପାଇଁ? ଡକ୍ଟର ବିଦ୍ୟାଭାରତୀ ରୋଷେୟା, ବିଦ୍ୟାଭାରତୀର ମା ବାପା, ଏମାନେ ସମସ୍ତେ ଦୋଷୀ, ଏମାନେ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ମାରିଛନ୍ତି।